ରୀତା ମୁଁ ଆଜି ତୋର ଗୋଟେ ଟେଷ୍ଟ ନଉନ ମୁଁ ସବୁ ଟେଷ୍ଟ ଜିତିଯିବି ହେଲା ସତରେ କି ହଉ ହଉ ନେ ତାହେଲେ ତୋର ଆଜି ଗୋଟେ ଅନ୍ଧର ରୋଲ କରିବାର ଅଛି ଯଦି ଜିତିଯିବୁ ତ ତାହେଲେ ଭଲ କଥା ଆଉ ହଉ ନେ ଓ ଏଇଟା ଗୋଟେ କଥା ଏବେ ମୁଁ କରିକି ଦେଖଉଛି କଣ ହେଲା ତ ରେଡି ମୁଁ ପୁରା ରେଡି କହିଲୁ ଅନ୍ଧକୁ ଯଦି ଭୋକ ଲାଗେ ସେ କେମିତି କହିବ ଯଦି ତାକୁ ଶୋଷ ଲାଗେ ତାହେଲେ ସେ କେମିତି କହିବ ଯଦି ତାକୁ ଝାଡ଼ା ଲାଗେ ତାହେଲେ ସେ କେମିତି କହିବ ଆଜି ଗୋଟେ କଥା ଜାଣିଲି ଯେ ଅନ୍ଧ ବି କଥା କହିପାରେନି ପୋକି ଅନ୍ଧ ସିନା ଆଖି ଅନ୍ଧ ହୋଇଥାଏ ତା ପାଟି ତ ବନ୍ଦ ନଥାଏ ନା ବଡ଼ ବଡ଼ ଫୁଟାଣି ମାରି କହୁଥିଲା ମୁଁ ଜିତିଯିବି ଏବେ କଣ ହେଲା ହାରିଗଲୁ ନା ଯଦି ମୋର ଆପଣଙ୍କୁ ଭଲ ଲାଗିଥାଏ ନା ତେବେ ଲାଇକ୍ ଗୋଟେ କରିକି ନିହାତି ଯାଆନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ କାରଣ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି ଆପଣ ଦେଖନ୍ତୁ ଆଉ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ ରହିଲି ଜୟ ଜଗନ୍ନାଥ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ ବାଏ ବାଏ।